ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଚ୍ୟାନେଲ୍ ଏଜୁକେସନାଲ୍ ଗାଇଡ଼େନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ, ଏବେ ଏବେ ଓପିଏସ୍ସି ତରଫରୁ ନୋଟିସ୍ ଆସିଛି ଆପଣଙ୍କର ଏଏସ୍ଓ କୁ ନେଇକି। ଏଏସ୍ଓ ଯେଉଁ ରିଟର୍ନ ଏକ୍ଜାମ୍ ହେବ 27 ଅଗଷ୍ଟରେ, କମ୍ପ୍ଲିଟଲି ଏଇଠି ଦେଖନ୍ତୁ କ'ଣ ଆସିଛି, ସେ ବିଷୟରେ ଡିସ୍କସନ୍ କରିବା। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଉପରେ, କି ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ତ କରିଥିଲେ ସେଥିରେ ଠିକ୍ ଅଛି, କହିଲା ଯେ ପୂର୍ବ ଆଡ଼ମିଟ୍ କାର୍ଡ଼ ଚଳିବ। 21 ଅଗଷ୍ଟ ପରୀକ୍ଷା ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଥିଲେ, ଆଉ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଦାଟ୍ ମିନ୍ସ ନ କରିପାରିଥିଲେ, ସେମାନେ କ'ଣ କରିବେ, ତେଣୁ ସେମାନଙ୍କ ପାଇଁ ଅପସନ୍ କ'ଣ ଆସିଛି ସେ ବିଷୟରେ ଡିସ୍କସନ୍ କରିବା। ସେଥିପାଇଁ କହୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଚ୍ୟାନେଲ୍ ଏଜୁକେସନ୍ ଗାଇଡ଼େନ୍ସକୁ, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଛି, ଦେଖନ୍ତୁ ଆପଣଙ୍କ 24 ଅଗଷ୍ଟରେ ଡାଉନଲୋଡ଼୍ ଆଡ଼ମିସନ୍ ସାର୍ଟିଫିକେଟ୍ ଆଣ୍ଡ ଇନ୍ଷ୍ଟ୍ରକ୍ସନ୍ ଟୁ ଦି କ୍ୟାଣ୍ଡିଡେଟ୍ ଫର୍ ଦି ରିଟର୍ନ ଏକ୍ଜାମିନେସନ୍ ସେଡ୍ୟୁଲ୍ ଟୁ ବି ହେଲ୍ଡ ଅନ୍ 27-8-2022 ଫର୍ ରିକ୍ରୁଟମେଣ୍ଟ ଅଫ୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର କମ୍ପ୍ଲିଟ୍ ଲେଖିଛି। ତ କ୍ୟାଣ୍ଡିଡେଟ୍ସ ହୁ ହାଭ୍ ଅଲରେଡ଼ି ଡାଉନଲୋଡେଡ୍ ଦେୟାର ଆଡ଼ମିସନ୍ ସାର୍ଟିଫିକେଟ୍ ନିଡ୍ ନଟ୍ ଡାଉନଲୋଡ଼୍ ଆଡ଼ମିସନ୍ ସାର୍ଟିଫିକେଟ୍ ଆଫ୍ରେସ୍। ମାନେ ଯିଏ ଡାଉନଲୋଡ଼୍ କରିଛ ସେମାନେ ଆଉ ଡାଉନଲୋଡ଼୍ ନ କରିବା ପାଇଁ କହିଛି, ଯେଉଁମାନେ ଡାଉନଲୋଡ଼୍ କରିପାରିନଥିଲେ ସେମାନଙ୍କ ପାଇଁ ଅପସନ୍ ଆସିଛି। ସେଥିପାଇଁ କ'ଣ କରିବେ ନା, ଆପଣ କିପରି ଡାଉନଲୋଡ଼୍ କରିବେ ନା, ଓପିଏସ୍ସି ସାଇଟ୍କୁ ଆସିବେ, ଏଇଠି ଆପଣ କ୍ଲିକ୍ କରିବେ। କମ୍ପ୍ଲିଟ୍ଲି ଏଇଠି ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍ ଟୁ ଡାଉନଲୋଡ଼୍, ସେଠି ଆପଣ ଲଗ୍ଇନ୍ କରିବେ। ତାପରେ ଦେଖନ୍ତୁ ଏଇ ଟାଇପ୍ର ୱେବସାଇଟ୍ ଆସିଯିବ, ଆପଣ ଏଠି ୟୁଜର୍ ନେମ୍ ବା ମୋବାଇଲ୍ ନମ୍ବର ଦେଇକି ଆପଣ ଲଗ୍ଇନ୍ ଓଟିପି ଦେଇପାରିବେ ବା ପାସୱାର୍ଡ଼ ଯାହା ଜାଣିଥିବେ କ୍ରିଏଟ୍ ଦେଇକି କ୍ୟାପ୍ଚା ଫିଲ୍ଅପ୍ କରି ଲଗ୍ଇନ୍ କଲେ ଆପଣ ଯିଏ ପାସୱାର୍ଡ଼ ଡାଉନଲୋଡ଼୍ କରିଥିଲେ, ପାସୱାର୍ଡ଼ ଡାଉନଲୋଡ଼୍ ନ କରିପାରିଥିଲେ, ପାସୱାର୍ଡ଼ ସରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ନ କରିଥିଲେ, ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଚ୍ୟାନେଲ୍ ଏଜୁକେସନ୍ ଗାଇଡ଼େନ୍ସକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବାକୁ ଭୁଲିବେନି। ଓକେ, ବାଏ ବାଏ।